ब्रेक पर पुणी थरे स्वागत कोलाहांडी जिला केसिंगा ब्लॉक अंतर्गत कसुपड़ा प्लस टू महाविद्यालय परिसर मध्य महात्मा गांधी अहिंसा को भारत संविधान मुखबंध में स्थान पाइबा गतकाल एक सभा अनुष्ठित होता नल्ला निर्वाचन मंडल विधायक भूपिंदर सिंह मुख्य अतिथि भाव जोगदे गत वर्ष प्रधानमंत्री नेतृत्व में दिल्ली में अनुष्ठित होता महात्मा गांधी 150वीं जयंती अवसर में नवीन पटनायक जोगदे गांधी अहिंसा को भारत संविधान मुखबंध में स्थान पाइबा आगत प्रस्ताव करते ओडिशा संविधान संग्रामी समित गांधी शांति प्रतिष्ठान और उत्कल गांधी स्मारकी निधि एवं ओडिशा सरकार यही कार्य चलाउथिबारु विधायक भूपिंदर सिंह को 3400 दस्तखत संग्रह करने को दायित्व दि जाएगी से कसुपड़ा महाविद्यालय छात्र छात्री मैंने दस्तखत संग्रह करते नर्ला केसिंगा भवानीपाटना आदि अंचल दस्तखत अभियान 7 दिन जाए चलो आज प्रोग्रामा महात्मा गांधी 150वीं जन्मवार्षिकी पालन अवसर में समस्त राज्यर समस्त छात्र छात्री अभिभावक राजनेता बुद्धिजीवी समस्ते जमी महात्मा गांधी मुख्य नीति थी अहिंसा ताकू आम भारत संविधान मुखबंध में स्थानित करने आयोजन कर कॉलेज के आसवार थिला प्लस टू रो फर्स्ट ईयर पिलान को शुभेच्छा जनाबार थिला जन माने जॉइन कले आउ बाकी 150वीं महात्मा गांधी कर जन शतवार्षिकी पालन होचे जन्म वार्षिकी सेटार स्वाधीनता संग्रामी आउ समिति तरफ रु आउ गांधी स्मृति सदन तरफ रु आ उत्कल माने निधि समिति तरफ रु तीनटा अनुष्ठान गोटे लिफलेट देछिले हमके ओडिशा को स्वतंत्र राज्यपाह मान्यता प्रदान महानदी समस्यार समाधान और पोलाभरम प्रकल्प बंद करने दावी नहीं युवकों पदयात्रा 314 ब्लॉक परिक्रमा करी प्रत्येक ब्लॉक बीडीओ को भेटी राष्ट्रपति उद्देश्य स्मारकी पत्र प्रदान करने अंटा भिड़ी आज मोरडारे पहुंची जगत सिंहपुर जिला बालिकुदा ब्लॉक परली पंचायत भवना सिंधुल ग्रामर सत्यव्रत दास कांधरे त्रिरंगा पताका नै एकलाचाल नीति को अपणाई बाहरिछंती पदयात्रा रे गत जुलाई 10 तारिख रे बडचणा ब्लॉक रु पदयात्रा आरंभ करी वर्तमान 42 ब्लॉक अतिक्रम करी 43 नंबर मोरडा ब्लॉक रे पहुंचिछंती तेबे दाबी पूर्ण करा जिबा दिगरे पदक्षेप निया न गले दिल्ली रे जंतर मंतर ठारे आमरण अनशन करिबे बोली कहिछंती सत्यव्रत दास सर चिंताधारा आसपार उद्देश्य है मतलब किसी करार अच्छे लोक लोक जो विभिन्न समस्या जोड़ी होकर अच्छा वर्तमान जो मात्रा रे आम राज्य आर्थिक स्थिति वर्तमान 1000 कोटी टाँग ऋण आम राज्य सहित बेकारी समस्या धीरे धीरे बढ़ी चलती बहुत मात्रा से चिंताधारा को आखि आगे रखी ए पदयात्रा आरंभ कर पदयात्रा जुलाई 10 रु आरंभ कले आज सुधा मु 42 नंबर ब्लॉक कल थी रासगोविंदपुर वर्तमान 43 नंबर ब्लॉक अभिमुखे यात्रा करुची मोड़ा आउ लक्ष्य रखी 314 दिन 314 ब्लॉक पहुँचवार सफल हम लोक मैंने पाखे प्रत्येक सुविधा सुजोग जहाँ भी यार सफल होगापर ग्रास रूट लोक मे पहुँच देखु सत्यव्रत बाबू कहवा अनुजाई से बर्तमान एट 54 नंबर ब्लॉक रे बर्तमान 43 नंबर ब्लॉक रे वर्तमान से बालिकुदा एरसमा घर सीए आप बड़चणा ना बड़चणारु से प्रथम से स्टार्ट करते जणी जहाँ आज बर्तमान से 43 नंबर मुरडा ब्लॉक से आसी पदार्पण कर स्वतंत्र पाय दाबी नहीं कि जो लक्ष्य हो स्पेशल कैटेगरी स्टाटस ओडिशा को देवाई केन्द्र सरकार पाखे दाबी उपस्थापन हो लक्ष्य पुरी जिला निमापड़ा ब्लॉक अधीन धनुआ एवं अलना पंचायत रे धनुआ भार्गवी एवं कुशभद्रा नदी सुरक्षा पदयात्रा और सफे कार्यक्रम अनुष्ठित हो जाएगी महानदी बंचाए आंदोलन एवं स्वेच्छासेवी अनुष्ठान मिलित सहयोग रे कार्यक्रम अनुष्ठित होता महानदी बंचाए आंदोलन आवाहक सुदर्शन दास आंतर्जातिक ख्याति संपद सबीर बक्स ओपन लर्निंग सिस्टम संयोजक प्रकाश रथ
ଏବଂ ସମାଜସେବୀ ନିରଦ ବରଣ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ନଦୀ କିଭଳି ପ୍ରଦୂଷିତ ହେଉଛି, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତେ ଏକଜୁଟ ହୋଇ ସରକାରଙ୍କ ଉପରେ ଚାପ ପକାଇବା ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ମହାନଦୀ ବର୍ତ୍ତମାନ ସଙ୍କଟରେ। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବର୍ତ୍ତମାନ 2365 ବନ୍ଧ ବାଡ଼ ହୋଇସାରିଲାଣି, ଆଉ 1802 ବନ୍ଧ ବାଡ଼ ହେବାକୁ ଯାଉଛି। ଯଦି ତା ହୁଏ, ମହାନଦୀ ଯାହା ଦେଖୁଛନ୍ତି ଆପଣ, ମହାନଦୀ ଶୁଖିଯିବ। ମହାନଦୀର ପ୍ରଶାଖା ନଦୀ ହିସାବରେ ଯଦି ଦେଖିବା ଆମେ, ତେବେ କୁଶଭଦ୍ରା ଏବଂ ଭାର୍ଗବୀ ଆମେ ଦେଖୁଛେ, ଏବଂ କୁଶଭଦ୍ରା, ଭାର୍ଗବୀ ଏବଂ ତା ସହିତ ଧନୁଆ, ଏ ନଦୀଗୁଡ଼ିକ ମଧ୍ୟ ବହୁଳ ଭାବରେ ପ୍ରଭାବିତ ହେବ। ବର୍ତ୍ତମାନ ସମୟରେ ଏହି ନଦୀଗୁଡ଼ିକୁ ବଞ୍ଚାଇବା, ମହାନଦୀ ସମେତ ମହାନଦୀର ଶାଖା ଏବଂ ପ୍ରଶାଖା ନଦୀଗୁଡ଼ିକୁ ବଞ୍ଚାଇବାର ଦାୟିତ୍ୱ ଆମ ଜନସାଧାରଣଙ୍କୁ ନେବାକୁ ପଡ଼ିବ। ସମାଜ, ସରକାର ଏବଂ ସାମାଜିକ ଅନୁଷ୍ଠାନ, ଆମେ ଏକାଠି ହୋଇକି ନଦୀଗୁଡ଼ିକୁ ବଞ୍ଚାଇ ପାରିବା। ଆପଣ ମନେଥିବ, 20-30 ବର୍ଷ ପୂର୍ବରୁ ଧନୁଆ ନଦୀରେ ଖରାଦିନେ ଯେତିକି ପାଣି ଥିଲା, ସେ ପାଣି ଆଉ ନାହିଁ। ମହାନଦୀ ବଞ୍ଚା ଆନ୍ଦୋଳନ ଦୀର୍ଘ 4 ଧରି, କେବଳ ମହାନଦୀ ପାଇଁ ନୁହେଁ, ସମଗ୍ର ରାଜ୍ୟରେ ଯେତେ ନଦୀ ଅଛି, ଯେଉଁ 11 ବେସିନ୍ ଅଛି, ତା'ର ସୁରକ୍ଷା ପାଇଁ ଆନ୍ଦୋଳନ କରିଆସୁଛି। ଛତିଶଗଡ଼ରେ ଶହଶହ ବ୍ୟାରେଜ୍ ହେଲା ପରେ ଆଜି ମହାନଦୀରେ ପାଣି ନାହିଁ। ଅଣମୌସୁମୀ ସମୟରେ ସାଧାରଣତଃ କୁଶଭଦ୍ରା, ଭାର୍ଗବୀ ପରି ନଦୀରେ ପାଣି ଦେଖିବାକୁ ମିଳୁନାହିଁ। ତେଣୁ ଏ ଯେଉଁ ଜଳ ସଙ୍କଟ ଦେଖାଦେଇଛି, ପିଇବା ପାଇଁ ପାଣି ମିଳୁନାହିଁ, ସେ ସଙ୍କଟରୁ ଦୂରୀଭୂତ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନ କାର୍ଯ୍ୟକ୍ରମ ମହାନଦୀ ବଞ୍ଚା ଆନ୍ଦୋଳନ। ଆଜି ମହାନଦୀ ବଞ୍ଚା ଆନ୍ଦୋଳନର ଏକ ଅଂଶବିଶେଷ ଭାବରେ ନିମାପଡ଼ାର ଭାର୍ଗବୀ, କୁଶଭଦ୍ରା ଏବଂ ଧନୁଆ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଧନୁଆର ଶଗଡ଼ା ଗାଁରୁ ଆରମ୍ଭ କରି 11 ଗାଁ ପାରି ହୋଇ ଆଜି ଭଗବାନ ସୁନ୍ଦରା ଛକରେ ଆଜି ଆମେ ପହଞ୍ଚିଛୁ। ଏ ଲୋକମାନଙ୍କୁ ପ୍ରଦୂଷଣ ମୁକ୍ତ ରଖିବା ଦାୟିତ୍ୱ ଲୋକମାନଙ୍କର। ଜଳରେ ଯେଉଁ କୁକୁର ମରିଗଲା, ବିଲେଇ ମରିଗଲା, ଗୋରୁ ଗାଈ ମରିଗଲେ ଲୁଗାପଟା ଆବର୍ଜନା ପକାଉଛନ୍ତି, ସେଥିପାଇଁ ତାଙ୍କୁ ସଚେତନ କରିବା ଦରକାର। ଏ ନଦୀ ଆମର, ଏ ପାଣି ଆମର, ଏ ନଦୀକୁ ବଞ୍ଚାଇ ରଖିବା ଦରକାର। ପୁଣି ବିବାଦରେ ଆଉ ଜଣେ ହାସ୍ୟ ଅଭିନେତା, ପ୍ରାଣିନୀ ପ୍ରଜ୍ଞା ପ୍ରଡକ୍ସନରେ 10 କାମ କରିବା ପାଇଁ ଚୁକ୍ତି ଖିଲାପ କରିଥିବା ଅଭିଯୋଗ ହୋଇଛି। ସେ 2012 ଜୁଲାଇ 27 10 ପାଇଁ ପ୍ରାଣିନୀ ପ୍ରଜ୍ଞା ପ୍ରଡକ୍ସନରେ କାମ କରିବା ପାଇଁ ଚୁକ୍ତି କରିଥିବା ପ୍ରଯୋଜକ କହିଛନ୍ତି। ଏହାଦ୍ୱାରା ଚୁକ୍ତି ସସ୍ପେନ୍ସରେ ସେ କାମକୁ ଆସୁନଥିବା ଯୋଗୁଁ ନିର୍ଦ୍ଦେଶକ ଅଭିଯୋଗ ଆଣିଛନ୍ତି। ଏବେ ପଶ୍ଚିମ ଓଡ଼ିଶାରେ ନାଁ କରିଥିବା, ଓଡ଼ିଶାରେ ବି ନାଁ କରିଥିବା ଯୋଗେଶ ଜୋଜୋ, ତାଙ୍କର ଅରିଜିନାଲ ନାଁ ହେଉଛି ଯୋଗେଶ୍ୱର ଉଗର, ତାଙ୍କ ନାଁରେ ସମନ ହେଇଛି ସମ୍ବଲପୁର ସିଭିଲ ଜଜ୍ କୋର୍ଟରୁ। ଆର ସେଇଟା ମୁଁ କେସ୍ କରିଛି ପାଣିନୀ ପ୍ରାଜ୍ଞା, ଯିଏକି ସେ 2012 ମୋ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଥିଲା ଜଏଣ୍ଟ ଆଡ଼ଭେଞ୍ଚରରେ, ଯେ ସେ ମୋର ୱିଥଆଉଟ୍ ପରମିସନ କିଛି କାମ, ଭିଜୁଆଲ କାମ କରିବନି ବୋଲିକରି। ଆଉ କିନ୍ତୁ ଏବେ ସେ ତାର ଚୁକ୍ତିର ଖିଲାପ କରୁଛି ଏଗ୍ରିମେଣ୍ଟର, ସେଥିପାଇଁ ମୁଁ ତାର ଇଏ ମୋର ପ୍ରଡକ୍ସନରେ ବି କାମ କରୁନାହିଁ, ରୋକଠୋକ୍ ମନା କରୁଛି। ସେ ଖାଲି ନିଜ ପ୍ରଡକ୍ସନରେ କରୁଛି, ନିଜର ମାନେ ବେଶୀ ଲୋଭର ବଶବର୍ତ୍ତୀ ହୋଇକରି, ସେଥିପାଇଁ ମୁଁ ମୋର ଚୁକ୍ତିର ଖିଲାଫ ଯେହେତୁ କରୁଛି, ମୁଁ କୋର୍ଟ ତରଫରୁ ତାକୁ ସମନ ନାମେ ପଠାଇଛି। ସେ 100% ସେଠି ଏଗ୍ରିମେଣ୍ଟରେ ବି ଅଛି, ଆପଣ ଦେଖିଥିବେ ଯେ ସେ ନୋମିନାଲ ମାନେ ପେମେଣ୍ଟ ପାଇପାରିବ, କିନ୍ତୁ ହାୟର ପେମେଣ୍ଟ କେତେବେଳେ ମୋର ସାରି ଡିମାଣ୍ଡ କରିପାରିବ ନାହିଁ ବୋଲିକରି। ଆଉ ନୋମିନାଲ ପେମେଣ୍ଟ ସବୁବେଳେ ମୁଁ ତାକୁ ପେମେଣ୍ଟ କରି ଆସିଛି, ଆଉ ସେସବୁ ଆମ ପାଖରେ ବି ଅଛି। ଯେତେବେଳେ ସେ କହିଛି ଯେ ଆର୍ ଷ୍ଟୁଡ଼ିଓରେ ପଇସା ଦିଅ, ଆମେ ଦେଇଛୁ, କେଉଁ ଦୋକାନରେ ମୁଁ ପଇସା ଦେଇଥିଲି ସେ ଆସିକି ନେଇଥିବ, ମାନେ ଏ ବାର୍ଥଡ଼େରେ ପଇସା ଖର୍ଚ୍ଚ କରିଦିଅ କରିଦେଇଛୁ, ଏମିତିକରି ଯେତେବେଳେ ଯାହା ମାଗିଛି ଯେତେବେଳେ ପଇସା ଆମେ ତାକୁ ପେମେଣ୍ଟ କରିଛୁ। କୌଣସି ଷ୍ଟେଜ୍ ପ୍ରୋଗ୍ରାମ ବି କଲେ ଆମେ ତାକୁ ପେମେଣ୍ଟ କରିଛୁ, କୌଣସି ଆୱାରନେସ୍ ପ୍ରୋଗ୍ରାମ ସେ ଯଦି ମୋ ତରଫରୁ କଲେ ଆମେ ବି ପେମେଣ୍ଟ କରିଛୁ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାର ବରସୁଆଁରେ ଜାତୀୟ ଖେଳ ଦିବସ ଉପଲକ୍ଷେ ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରସୁଆଁ ସେଲର ଡକ୍ଟର ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ଏହି ଖେଳରେ ମୋଟ 8 ଦଳ ଭାଗ ନେଇଥିବା ବେଳେ ଏନେଇ ବହୁ ହକି ପ୍ରେମୀ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଖେଳକୁ ଉପଭୋଗ କରିଥିଲେ। ଆମେ ଆଜି ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ରଖିଥିଲୁ, ସେଠାରେ 8 ଟିମ୍ ଭାଗ ନେଇଥିଲେ, ଆଉ ଖେଳଟି ସୁଚାରୁ ରୂପେ ହୋଇଥିଲା, ଆଉ ସେଥିରେ ପମ୍ପସିପ୍ଲଟ୍ ଚାମ୍ପିଅନ୍ ନେଇଥିଲେ। ଆମେ ଏଇଟାକୁ ଧ୍ୟାନଚାନ୍ଦଙ୍କ ଜନ୍ମଦିନ କେମିତି ସ୍ମରଣ ହୋଇକି ରହିବ ସେଇଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ,
ଆଉ ପିଲାମାନେ କେମିତି ଉତ୍ସାହିତ ହେଇକି ଆଗକୁ କେମିତି ଭଲ ଖେଳିବେ ଆଉ ଉତ୍ସାହିତ ହେଇକି ମାନେ ଆଗକୁ କେମିତି ହକିର ଉନ୍ନତି ହେବ ସେଥିପାଇଁ ଆମେ ଏଇଟାକୁ ଭାବିକି ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ। ନିଶା ସ୍ପୋର୍ଟ ଡେ ଅବସରରେ ଆମେ 8 ଜଣିଆ ହକି ଟିମ୍ ନେଇ ଏକ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯେଉଁଥିରେ ଗ୍ରାମୀଣ ହକି ବିଭିନ୍ନ ଗ୍ରାମରୁ ଆସି 8ଟି ଟିମ୍ ଭାଗ ନେଇଥିଲେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ବଣେଇ ସବ୍ଡିଭିଜନର ହକିକୁ, ଗ୍ରାମୀଣ ହକିକୁ କେମିତି ଆଗକୁ ନେବୁ ଏବଂ ଛାତ୍ର ବଣେଇ ଷ୍ଟୁଡ଼େଣ୍ଟମାନଙ୍କୁ କେମିତି ହକି ଖେଳ ପାଇଁ ପ୍ରୋତ୍ସାହନ ଦେବୁ ଏବଂ ତାଙ୍କୁ କେମିତି ଏନକରେଜ୍ କରିବୁ, ତାର ହେଉଛି ଆମର ମୂଳ ଲକ୍ଷ୍ୟ। ଅପଡେଟ୍ 3 କୁ ଏଇଠି ରଖୁଛୁ, ନମସ୍କାର।